ଜୟ ଜଗନ୍ନାଥ ସାଙ୍ଗମାନେ। ଏ ସୁନ୍ଦର ଘରଟିକୁ ଦେଖି ଭାବୁଛନ୍ତି କି ମୁଁ ଆଜି କୁଆଡ଼େ ଯାଇଛି? ଏଇଟା ବା ରାଜଭବନ ଓଡ଼ିଶା। ଏଠି ରାଜ୍ୟପାଳ ମହୋଦୟ ରହନ୍ତି। ପ୍ରଥମେ ତ ଏଠି ଗଣେଶୀଲାଲ ମହୋଦୟ ରହୁଥିଲେ, ଏବେ କିନ୍ତୁ ରଘୁବର ଦାସ ମହୋଦୟ ରହୁଛନ୍ତି। ଆଉ ଆପଣମାନେ ଭାବୁଛନ୍ତି ମୁଁ ଏଠି କ'ଣ ପାଇଁ ଆସିଛି? ମୋତେ କେହି ନିମନ୍ତ୍ରଣ ପତ୍ର ଦେଇନଥିଲେ ବା। ରାଜ୍ୟପାଳ ମହୋଦୟ ଛୁଟିରେ ଯାଇଛନ୍ତି ବୋଲି ମୁଁ ବି ତାଙ୍କ ଘରକୁ ଟିକେ ଯାଇଥିଲି ପଳେଇ ବୁଲି, ଆଉ ବୁଲିକି ପଳେଇ ଆସିଲି। ଆଉ ହେଲେ ସେଠି ଯାଇ ଦେଖିଲା ବେଳକୁ ସେଠି ତ ବହୁତ ସାରା ଲୋକ ଅଛନ୍ତି। ବର୍ଷକୁ ଥରେ ଏହି ଭବନଟି ଖୋଲାଯାଏ। ସେଇଟା ଏଇ ଜାନୁଆରୀ ମାସରେ ହିଁ ଖୋଲାଯାଏ। ଏଥର ତ ଜାନୁଆରୀ 6ରେ ଖୋଲା ହେଇଛି, ଜାନୁଆରୀ 20 ପର୍ଯ୍ୟନ୍ତ ଲାଷ୍ଟ ତାରିଖ ଅଛି। ଆଉ ଟାଇମିଂ ହେଉଛି 2ଟା, 2:30ରୁ 5ଟା ପର୍ଯ୍ୟନ୍ତ। 5ଟା ଭିତରେ ଆପଣମାନଙ୍କୁ ବାହାର କରିଦେବେ। ତ ଆପଣମାନେ ଯାଇକି ଏବେ ବୁଲି ପଡ଼ି ଆସନ୍ତୁ। ସେଠିକାର ମେନ୍ ଆକର୍ଷଣ ଥିଲା ଏଇ ହରିଣମାନେ, ଆଉ ହଁ, ମୟୂରମାନେ ବି ଅଛନ୍ତି। ଦେଖିବେ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ସେଠି ଥିଲା। ଦେଖିବା ପାଇଁ ତ ବହୁତ ସୁନ୍ଦର ଥିଲା, ଏନ୍ଜୟ କରିବା ପାଇଁ। ଦେଖନ୍ତୁ, କେତେ ସାରା ଜୀବଜନ୍ତୁ ସେଠି ରଖାଯାଇଛି କୃତ୍ରିମ ଉପାୟରେ। ଏଠି ମୟୂରମାନେ ଦେଖନ୍ତୁ, 4-5ଟି ଗଛରେ ବସିଥିଲେ, ସବୁ ଜାଲ ଭିତରେ ଥିଲେ। ସେଥିପାଇଁ ବାହାରୁ ଭିଡ଼ିଓ କରିଥିଲି ଯେତିକି ଯାହା। ସବୁ କିଛି ବୁଲିକି ଦେଖି ଆସିଲି। ଫେରିଲା ବେଳକୁ ଦେଖିଲା ବେଳକୁ ଭିଡ଼ ତ ବଢ଼ିଯାଇଛି, ବହୁତ ସାରା ଲୋକ ଆସିଯାଇଛନ୍ତି। ଦେଖନ୍ତୁ, ସେଠିକାର ନେଚର୍ କେମିତି।